ନମସ୍କାର ଜୟ ଶ୍ରୀ ଜଗନ୍ନାଥ। ଆଉ ଜେନଜି ତମର କୁଆଡ଼େ ଗଲେ? ରାଘବ ରାଘବ ଚଡ୍ଡା ଭାଇ, ମୁଁ କୁଆଡ଼େ ଶୁଣିଥିଲି ସିଏ ଆମର ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ନିର୍ବାଣ ଶାନ୍ତି ପୁରା ଫୁଲ୍ ନେଇକି ପୁରା ନୁଚା ହେଇକି ଖରାଦିନ ପଖାଳ ଖାଇକି ଶୋଇଛନ୍ତି। ପୁରା ଜମାଟୋ ପିଲାଙ୍କ ପାଇଁ ତାଙ୍କର ସ୍ୱର ଉଠୁଥିଲା, ମାନେ 12 ମାସ କହିକି 13 ମାସେ ନେଇଯାଉଛନ୍ତି ଏୟାରଟେଲ୍ ବାଲା, ଜିଓ ବାଲା, ତାଙ୍କର ଉଠୁଥିଲା ସ୍ୱର। ଆଉ ସବୁ କ୍ଷେତ୍ରରେ ପାର୍ଲାମେଣ୍ଟରେ ଭଲ ଭଲ ସବୁ କଥା ଉଠଉଥିଲେ। କୁଆଡ଼େ ଗଲା? ଷ୍ଟୁଡେଣ୍ଟଙ୍କ ବେଳକୁ କାହିଁ ନା ବିଜେପିରେ ମିଶିକି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚୁପ୍ ହେଇଗଲେ। ମୁଁ ଏଠି କେଉଁ ଦଳକୁ ଦୋଷ ଦେଉନି, ସମସ୍ତେ କହୁଥିଲେ ନା ରାଘବ ଚଡ୍ଡା ନେକ୍ସଟ ପିଏମ୍, ନେକ୍ସଟ ପିଏମ୍, ନେକ୍ସଟ ପିଏମ୍ ହେବା ନିହାତି ଦରକାର। ନରେନ୍ଦ୍ର ମୋଦିଙ୍କୁ ସହିତ ତାଙ୍କୁ ତୁଳନା କରାହେଉଥିଲା। କୁଆଡ଼େ ଗଲେ ସିଏ? ବ୍ୟକ୍ତିଗତ ସ୍ୱାର୍ଥ ନଥିଲେ କୌଣସି ମଣିଷ ଦଳ ପରିବର୍ତ୍ତନ କରେନି, ଆଇଡ଼ିଓଲୋଜି ପରିବର୍ତ୍ତନ କରେନି। ଠିକ୍ କହୁଛି କି ଭୁଲ କହୁଛି କମେଣ୍ଟରେ ଜଣାଅ।